ଦିନ ପରେ ଆଜିର ବ୍ଲଗ୍ରେ ଆଜି ତ ହେଉଛି ସୋମବାର, ତ ସକାଳୁ ସକାଳୁ ଆମର ରୋଷେଇ ହେଲାଣି ଆରମ୍ଭ। ତ ଆଜି ସକାଳେ ଆମର ସମ୍ଭର ହେଇଯାଇଛି ପିଠାରେ ଖାଇବାକୁ, ଏପଟରେ ପାଣି ବସିଲାଣି ଭାତ ପାଇଁ, ପାଣି ବି ଗରମ ହେଇଗଲାଣି, ଚାଉଳଟା ପକାଇଦେବା। ତ ସାଙ୍ଗମାନେ ଆମର ତ ଆଗରୁ ଚାଉଳ ଦେଖନ୍ତୁ କଣ୍ଟରେ ରୁହେ, ଆଗକାଳରେ କଣ୍ଟ ଚାଉଳ ରୁହେ, ଦେଖନ୍ତୁ ସାଙ୍ଗମାନେ। ତ ଚାଉଳ ନେଇ ଆସିଲି, ତାକୁ ଧୋଇକି ଭାତ ବସାଇଦେବି। ଆଜି ଆମର ଭେଣ୍ଡି ଗୋଟା ଭାଜି ହେଉଛି, ଆଜି ତ କରେ ନାହିଁ, ମୋତେ ଆଜି ମସଲା ଶିଳରେ ବାଟିବାକୁ ହେବ। ତ ଚାଲନ୍ତୁ ଦେଖିବା ମୁଁ କେମିତି ମସଲା ବାଟୁଛି। ଆଜି ଶିଳରେ ବଟା ହେବ ମସଲା, କାରଣ ଆଜି ଲାଇନ୍ ନାହିଁ, ଲାଇନ୍ ଆଜି କ'ଣ ଖରାପ ଅଛି ଇଲେକ୍ଟ୍ରି ଖୁଣ୍ଟ ପାଖରେ ଲାଇନ୍ କାଟିଛନ୍ତି, ଆଉ ସେଥିପାଇଁ ଶିଳରେ ଏବେ ବଟା ହେବ। ମାଆ ଏବେ କ'ଣ ଭିଜେଇଛନ୍ତି କି ଜିରା, ମାଆ ତାକୁ ଭିଜେଇକି ରଖିଛନ୍ତି। ମୁଁ ଯାଉଛି ମସଲା ବାଟିବି, ଶିଳରେ ବଟିଲେ ବି ଟେଷ୍ଟ ଲାଗେ, ରୋଷେଇ ତରକାରୀଟା ବି ଭଲ ଟେଷ୍ଟ ଆସେ, ବଟା ମସଲା ରୋଷେଇ ହୁଏ। ତ ଆଜି ସେଇ ଶିଳରେ ବାଟିକି ରୋଷେଇ ହେବ, ମସଲା ଦିଆ ହେଇକି ତରକାରୀରେ ଆଜି ଶିଳରେ ବାଟିବାକୁ ପଡ଼ିବ, କାରଣ ଆଜି କରେଣ୍ଟ ନାହିଁ, କେତେବେଳେ ବି ଆସିବ ତା ଠିକ୍ ନାହିଁ, ସେଥିପାଇଁ ଆଜି ଶିଳରେ ମସଲା ବାଟିବାକୁ ପଡ଼ିବ। ମୋର ତ ମସଲା ବଟା ସରିଗଲା, ତ ମସଲା ବଟା ଶିଳରେ ମସଲା ବାଟିବାର ଟେଷ୍ଟଟା ଅଲଗା, କାରଣ ସେ ଯେଉଁ ଜିନିଷରେ ପଡ଼େ ଯେଉଁ ମସଲା, ସେ ମସଲାଟା ଯେଉଁ ଭାଜି କିମ୍ବା ତରକାରୀରେ ପଡ଼େ ସେ ତରକାରୀଟା ବହୁତ ଟେଷ୍ଟ ଲାଗେ, ଶିଳ ବାସନାଟା ଅଲଗା। ସେଥିପାଇଁ ଆଜି ଗୋଟା ଭଜା ହେଉଛି ଭେଣ୍ଡି, ଲାଇନ୍ ନଥିବାରୁ ମୁଁ ଶିଳରେ ବାଟୁଛି, ସେଥିପାଇଁ ଭାଜିର ଟେଷ୍ଟ ବି ଅଲଗା ହେବ। ତ ସାଙ୍ଗମାନେ ଆମର ସେଇ ଭାଜି ବସିଛି, ଦେଖନ୍ତୁ କିଛି ଭାଜି ଏଠି ହେଇଛି, ହେଇଯାଇଛି, ଉପରେ କଢ଼େଇରେ କିଛି ବସିଛି ଭାଜି, ଦେଖନ୍ତୁ।